ଆମ ସ୍କୁଲରେ ଦିଦି ସାର୍ ମ୍ୟାଡ଼ାମ୍ ସବୁ ପାଠ ପଢା କି ପାଠ ପଢା ବି ହଉ ନାହିଁ ଆମ ସ୍କୁଲରେ, ଖାଲି ଚେୟାରରେ ବସିକିନା ମୋବାଇଲ ଦେଖ ଆଉ ଫଙ୍କାର ହାବା ଖାଇବ। ସେଥିପାଇଁ ମୁଁ କହୁଛି ଆମକୁ ମ୍ୟାଡ଼ାମ୍ ସାର୍ ଦରକାର ନାହିଁ, ଆମ ଅଜା ସାର୍ ଆଉ ଦିଦି ଦେବନା ସାର୍ ସେମାନଙ୍କୁ ଟିସି ଦେଇକିନା ବାହାର କରିଦିଅ, ସେ ସାର୍ ଆମକୁ ଦରକାର ନାହିଁ। ଆମ ସାର୍ ହେଡ୍ ସାର୍ ଥିବ ବିଷୟ ସାର୍, ଅଲଗା ସାର୍ ଆନ, ଆମ ସ୍କୁଲରେ ଅଲଗା ଦିଦି ଆନ। କଣ ହେଲା ସ୍କୁଲ? ଏବେ ସ୍କୁଲରେ ପାଠ ପଢା ହବ ନା, ଏତେ କାହିଁକି ଥିବୁ ଆମ ସ୍କୁଲରେ? ଆମେ ଯେତେବେଳେ ଆମ ସ୍କୁଲରେ ସାର୍ ଦିଦିକୁ ଆମେ ସାର୍ ଦିଦିକୁ ତମେ ପଠେଇବୁ ନାହିଁ ଆଉ ନୂଆ ସାର୍ ଦିଦି ଆଣିବୁ ନାହିଁ, ସେତେବେଳେ ଆମ ସ୍କୁଲ ଆସିବୁ ନାହିଁ। ଆମେ ଖାଲି ଟର୍ଚର କରୁଛନ୍ତି ଆଉ ନିଜର ଫାଇଦା ପାଇଁ ଆମକୁ ମସାଜ କରିବାକୁ କହିବ, ବାଳ ଠିକ କରିବା ପାଇଁ କହିବ, ଆଉ ପିଜୁଳି ମାଗିବ, ତାପରେ ମସାଜ ବି କରାଇବ, ପାଣି ଆଣିବାକୁ କହିବ, ନିଜ ଥାଳିରେ ଖାଇବ, ଆମକୁ ଧୋଇବ। ଯେ ଆମ ସାର୍କୁ ବିଦା କରିଦିଅ, ଆମ ହେଡ୍ ସାର୍ ବି ଥିବ ଆଉ ନୂଆ ସାର୍ ଦିଦି ଆନ ଆମ ସ୍କୁଲରେ, ଆମେ ତେବେ ସ୍କୁଲ ଆସୁନି। ଶୁଣିଲେ ତ ଛାତ୍ର ଜଣଙ୍କ କଣ କହୁଛନ୍ତି? ଏମିତି ଦିଦି ସାର୍ଙ୍କ ନାଁରେ ଲମ୍ବିଛି ଲମ୍ବା ଅଭିଯୋଗର ଚିଠା। ପାଠପଢା ତ ଦୂରର କଥା, ଏଠି ଛାତ୍ରଛାତ୍ରୀଙ୍କୁ ନିର୍ଯାତନା ସହ ଶିକ୍ଷକମାନେ ମାଡ଼ ମାରୁଥିବା ଅଭିଯୋଗ ହୋଇଛି। ସ୍କୁଲକୁ ଦିଦି ସାର୍ ଆସୁଛନ୍ତି, ଶ୍ରେଣୀ ଗୃହରେ ବସି ଫୋନ୍ ଦେଖୁଛନ୍ତି, ଛାତ୍ରଛାତ୍ରୀଙ୍କୁ ମସାଜ କରିବା ପାଇଁ କହୁଛନ୍ତି, ଏଥିସହିତ ନିଜ ଖାଇବା ଥାଳିକୁ ମଧ୍ୟ ପିଲାଙ୍କୁ ଧୋଇବାକୁ କହୁଛନ୍ତି। ଏହାଛଡ଼ା ଘରୁ ପାଚିଲା ବିଜୁଳି ଧରି ଆସିବାକୁ ମଧ୍ୟ କହୁଛନ୍ତି। ବର୍ଷ ବର୍ଷ ଧରି ଏପରି ନିର୍ଯାତନା ସହିବା ସହ ଛାତ୍ରଛାତ୍ରୀ ଅଭିଭାବକଙ୍କ ସହାୟତାରେ ସ୍କୁଲରେ ଚାବି ପକାଇ ଦେଇଛନ୍ତି। ଦିଦି ସାର୍ଙ୍କ ବଦଳି ନ ହେବା ଯାଏଁ ସ୍କୁଲକୁ ଯିବନି ବୋଲି କହିଛନ୍ତି ଛାତ୍ରଛାତ୍ରୀ। ଏମିତି ଘଟଣା ନବରଙ୍ଗପୁର ଉମରକୋଟ ବ୍ଲକ କାରାଗା ସରକାରୀ ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟରେ ଘଟିଛି। ସେପଟେ ଶିକ୍ଷକଙ୍କୁ ଗଣିତ ତ ଆସୁନି, ସେ ପିଲାଙ୍କୁ କ'ଣ ପାଠ ପଢ଼ାଇବେ ବୋଲି କହିଛନ୍ତି ଅଭିଭାବକ। ଅନ୍ୟପଟେ ସ୍କୁଲରେ ତାଲା ପକାଇବା ଘଟଣା ଗୋଷ୍ଠୀ ଶିକ୍ଷା ଅଧିକାରୀ ଓ ଶିକ୍ଷାମନ୍ତ୍ରୀଙ୍କ ନଜରକୁ ଆଣିଥିଲୁ ବୋଲି ଗୋଷ୍ଠୀ ଶିକ୍ଷା ଅଧିକାରୀ କହିଛନ୍ତି। ପଞ୍ଚାୟତର ପିଲା ସବୁ ଆଜି ମାନେ 300 ପାଖାପାଖି ପିଲା ଏଇ ଜାଗାରେ ପଢୁଥିଲେ, ବର୍ତ୍ତମାନ ଏଇ ଜାଗାର ପିଲା ସଂଖ୍ୟା ହେଇଗଲାଣି ମାତ୍ର 140। କେଉଁ ପରିସ୍ଥିତିରେ ଅଛି ଆଜି ଆପଣ ନିଜେ ଜାଣିପାରୁଥିବେ। ଆପଣ ସାର୍ ଗୋଟେ ମାନେ ସାର୍ ଜଣେ ଗଣିତ ସାର୍ ଜଣେ ଗଣିତ ଦେଉଛନ୍ତି, 14ଟା ଭାଗଫଳ ବାହାରୁଛି, 14ଟା ଭାଗଫଳ ହେଲେ ସାର୍ଙ୍କୁ ପଚାରିଲାରୁ ସାର୍ କହିପାରୁନାହାନ୍ତି, ହେଲେ ପିଲା କ'ଣ ଶିଖିଲା ଆଜି ଏଇ ଜାଗାରେ? ତାଙ୍କେ ପିଲାମାନଙ୍କୁ ଏମିତି ମାନେ ଝିଅମାନଙ୍କୁ ବଡ଼ ବଡ଼ ଝିଅମାନଙ୍କୁ ଏଇ ଏମିତି ଜାଗାରେ ଅଜାଗାରେ ବାଡ଼ାଉଛି ଯାହାକି ଦେଖାଇ ହୁଏ ନା କି ଦେଖି ହୁଏ ନା। ଆମେ ଅଧିକାରୀଙ୍କୁ ମାନେ ବିଓ ସାର୍ଙ୍କୁ ଜଣାଇଥିଲୁ, ବର୍ଷେ ଆଗରୁ ଜଣାଇଥିଲୁ, ବାକି ବିଓ ସାର୍ ଆ ବିଷୟରେ କିଛି ଅବଗତି ବା ତଦନ୍ତ କରିନାହାନ୍ତି, ଯାହା ପାଇଁକି ବାଧ୍ୟ ହେଇକି ଆମେ ଗାଁ ଲୋକ ମିଶିକିନା ସମସ୍ତେ ତାଲା ପକାଇବା ବାଧ୍ୟ ହେଲେ। ବିଦ୍ୟାଳୟରେ ୟା ପୂର୍ବରୁ ମୁଁ ଯାଇଥିଲି, ସେତେବେଳେ ବି ଗାଁ ଲୋକ କିଛି ଅଭିଯୋଗ କରିଥିଲେ, ଜଣଙ୍କ ବିରୁଦ୍ଧରେ ଅଭିଯୋଗ ଥିଲା ଏବଂ ସେ ଲୋକଟାର ବଦଲି ମଧ୍ୟ ହେଇଯାଇଛି। ଏବଂ ଶିକ୍ଷକ ସର୍ଟେଜ୍ର ଗୋଟିଏ କଥାଟା ବର୍ତ୍ତମାନ ଅଛି, ଏଇଟା ଗୋଟେ ବାର୍ଣ୍ଣିଂ ଇସ୍ୟୁ ବର୍ତ୍ତମାନ, କିନ୍ତୁ ଆମେ ବର୍ତ୍ତମାନ ଯାହା ଜାଣିଛେ ଯେ ଯେଉଁ ଶିକ୍ଷକମାନେ ଅଲରେଡ଼ି ଇଣ୍ଟରଭ୍ୟୁ ଦେଇକି ସିଲେକ୍ଟେଡ୍ ହେଇକି ଅଛନ୍ତି, ବର୍ତ୍ତମାନ ତାର କାର୍ଯ୍ୟକ୍ରମ ଚାଲିଛି, ସେମାନେ ଅତି ଅଳ୍ପ ଦିନ ଭିତରେ ଆପଏଣ୍ଟେଡ୍ ହେଇଯିବେ, ସେମାନେ ଆସିଲେ ତାଙ୍କୁ ଆପଏଣ୍ଟିଂ କରାଯିବ। ବର୍ତ୍ତମାନ ବ୍ଲକ ନିୟର ଆବାଉଟ 200 ଟିଚର ସର୍ଟେଜ୍ରେ ଚାଲିଛି, ତେଣୁ ଶିକ୍ଷକ ନ ଆସିବା ପର୍ଯ୍ୟନ୍ତ ଅଧିକ ଶିକ୍ଷକ ବ୍ୟବସ୍ଥା କରିବାଟା ଟିକେ ଅସମ୍ଭବ। ଏଇଟା ଗୁରୁତର ଅଭିଯୋଗ, ଏଇଟା ଆମେ ଆପଣମାନେ କହିଲେ ଆମେ କାଲି ଦେଖିଦେବୁ କି ଆଜି ଦେଖିଦେବୁ ଯେ ଛାତ୍ରଛାତ୍ରୀମାନଙ୍କୁ ଶାରୀରିକ ଯେକୌଣସି ଫିଜିକାଲ ପାନିସମେଣ୍ଟ କହୁଛୁ ସେଇଟା ଦେବା ନିଷେଧ। ଦେଖନ୍ତୁ, ଇଏ ଅଭିଯୋଗ ମୁଁ ଆଜି ପାଇଛି, ନିଶ୍ଚୟ ଏ ଉପରେ ତଦନ୍ତ କରିବୁ, ମୁଁ ବିଭାଗୀୟ ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେବି ଏବଂ ସେ ଉପରେ ସେମାନେ ତର୍ଜମା କରିବେ, ତଦନ୍ତ କରିବେ, ଏବଂ ଯଦି ଅଭିଯୋଗ ସତ୍ୟ ହୁଏ ତ ନିଶ୍ଚୟ ତା ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯିବ। ଛାତ୍ରଛାତ୍ରୀଙ୍କ ସୁନ୍ଦର ଭବିଷ୍ୟତ ଗଢୁଥିବା ଶିକ୍ଷକ ଯଦି ଏପରି ହୁଅନ୍ତି ତେବେ ପିଲାଙ୍କ ଭବିଷ୍ୟତ କ'ଣ ହେବ ତାହା ଆପଣ ନିଜେ ଅନୁମାନ କରିପାରୁଥିବେ। ଅପରପକ୍ଷରେ ସମ୍ପୃକ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରତିକ୍ରିୟା ମିଳିପାରିନି। ଉମରକୋଟରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।